खेल दुनिया रा जनाशुना चेहरा एवं भारतीय हॉकी दल रा पूर्वतन अधिनायक प्रबोध तिर्की आज कांग्रेस रे शामिल होती आम तक सहित सीधा सड़क आलोचना करवा सर प्रथम स्वागत करेंगे अर्गस टीवी की हठात कांग्रेस रे मिसिबा गोटे खेल दुनिया रू ये गोटे नुआ राजनीतिर दुनिया ये डिसीजन केमती आप मन को एक्चुअली मो 20 वर्ष 12 वर्ष मो हॉकी पई खेली ली तो एबे एटलीस्ट मोर 41 वर्ष हो गला तो मैं भाविल कि लोक मान को सेवा पई आसीबी ग्राउंड रे ओलीबी आ जा काम करबा पई मो चिंता धारणा भाभी करी मो ए पॉलिटिक्स रे आसीली किंतु माने अलगा दल अछि वर्तमान आपण जानथिबे लंबा समय धरि शासक दल भाबरे बीजेपी बीजेडी अछि केन्द्र रे मध्ये बीजेपी अछि तेणु ए दुई दल चूज न करी कांग्रेस आपण कोन आइडियोलॉजी एमति भल लागिला कांग्रेस रो अवस्था वर्तमान आपण जानथिबे किंतु ए कांग्रेस रे मिसी आपण आपणकर राजनीतिक फ्यूचर करि परे बोली काही आपण को लागिला बिल्कुल समस्तकर विचारधारा अलगा अलगा थाए तो हमर कांग्रेस रो विचारधारा अलगा अछि जेबे बीजेडी पार्टी से बहुत वर्ष रो अछि किंतु आमे बाबू छु कि एटा कांग्रेस रे मिसी कर केमति आमे ओडिसा रे और देश रे ଭଲ କାମ କରିପାରିବ ସେ ବିଚାରଧାରା କରି କରି ମୁଁ ଏଠି ଆସିଛି ଆଜି ସୁନ୍ଦରଗଡ଼ କଂଗ୍ରେସର ଗଡ଼ ଥିଲା ତଳଛରାରେ ମଧ୍ୟ ପୂର୍ବରୁ କଂଗ୍ରେସ ଜିତି ସାରିଛି ଆପଣ ଟିକେଟ୍ ପାଇଁ ଆଶାୟୀ ଅଛନ୍ତି ବିଲକୁଲ ବିଲକୁଲ ମୁଁ ସେଥିପାଇଁ ଜଏନ୍ କଲେ ମୁଁ ଆଶାବାଦୀ ଅଛି ତାଲସେରା କନ୍ଷ୍ଟିଚୁଏନ୍ସି ପାଇଁ ସେଥିପାଇଁ ଆଜି କଂଗ୍ରେସରେ ମୁଁ ଜଏନ୍ କରିଛି ଆପଣ କହୁଥିଲେ ପ୍ରେସ୍ ମିଟ୍ରେ ମୁଁ ଶୁଣୁଥିଲି କଂଗ୍ରେସ ଏକଜୁଟ୍ କରିବା କଂଗ୍ରେସ ଆଗକୁ ବଢ଼ିପାରିବ ବୋଲି କହୁଥିଲେ ତଳଛରାରେ ଆପଣଙ୍କ ପାଇଁ ଇଜି ହେବ ଭାବୁଛନ୍ତି କଂଗ୍ରେସକୁ ଗୋଟେ ଏକଜୁଟ୍ କରିକି ଫାଇଟ୍ କରିକି ଆପଣଙ୍କୁ ନିର୍ବାଚନ ଜିତିବା ପାଇଁ ବିଲକୁଲ ଇଜି ତ ହେବନି ଏବେ କାହିଁକି ସେଠି ବିଜେପିର ଗଭର୍ଣ୍ଣମେଣ୍ଟ ଅଛି ତ ଇଜି ତ ହେବନି ସେଟା ଆମେ କେମିତି ଲୋକ ସାଙ୍ଗରେ ମିଶିକରି ଇଜି କରିବା ପାଇଁ ଚେଷ୍ଟା କରିବୁ ସେଇଟା ଆମର ବିଚାରଧାରା ଅଛି ବର୍ତ୍ତମାନ ଚ୍ୟାଲେଞ୍ଜିଂ ହେବନି କାହିଁକିନା ଆପଣ ଗୋଟେ ଅଲଗା ମାହୋଲରେ ଥିଲେ ଖେଳୁଥିଲେ ଦେଶ ପାଇଁ ଅନେକ ସୁନାମ ଅଣିଛନ୍ତି କିନ୍ତୁ ଏ ଯେଉଁ ଖେଳାଳିରୁ ବର୍ତ୍ତମାନ ରାଜନୀତି ମଇଦାନରେ ଖେଳିବା ଇଏ ଗୋଟେ ଅଲଗା ଚ୍ୟାଲେଞ୍ଜ ହେବ ଆପଣଙ୍କ ପାଇଁ ହେବନି ବିଲକୁଲ ବିଲକୁଲ ଚ୍ୟାଲେଞ୍ଜ ତ ସବୁଥିରେ ଅଛି ହକିରେ ବି ଚ୍ୟାଲେଞ୍ଜ ଅଛି ପଲିଟିକ୍ସରେ ବି ଚ୍ୟାଲେଞ୍ଜ ଅଛି ମୋତେ ଚ୍ୟାଲେଞ୍ଜ ଅଛି କିନ୍ତୁ ସେଇଟା କହିଛି ଆମର ସେଠି ବିଚାରଧାରା ଆମର ଭଲ ଅଛି କଂଗ୍ରେସର ସେଠି ଆମର ତାଲସେରା କନ୍ଷ୍ଟିଚୁଏଣ୍ଟରେ ସେଇଟା ଆମ ଲୋକମାନଙ୍କ ସାଙ୍ଗରେ ମିଶିକରି ଭଲ ସେଇଟା କେମିତି ଭଲ ଟ୍ରାକ୍ରେ ଆଣିବା ପାଇଁ ଚେଷ୍ଟା କରିବା ସୁନ୍ଦରଗଡ଼ ଗୋଟେ ଆଦିବାସୀ ଅଧୁଷିତ ଜିଲ୍ଲା କ'ଣ ମୁଦ୍ଦା ନେଇ ଆପଣଙ୍କ ଲୋକଙ୍କ ପାଖକୁ ଯିବେ କ'ଣ ଲୋକାଲ ଲୋକ ହିସାବରେ ଆପଣ କ'ଣ ଅସୁବିଧା ଫିଲ୍ କରୁଛନ୍ତି ନାଇଁ ସେଇଟା ତ ମୁଁ କହିଲି ଏବେ ବି ଆମର ସେ ଏରିଆରେ ଏତେ ଡେଭଲପ୍ ନାହିଁ କି ଯେଉଁ ରୋଡ଼ ନାହିଁ ଟାୱାର ନାହିଁ ସବୁ ଏମିତି ବହୁତ କିଛି ମୁଦ୍ଦା ଅଛି ସେଇଟା ଆମେ ନେଇକରି ଯେଉଁ ୟୁଥ୍ ପିଲାମାନଙ୍କ ପାଖରେ ଆମେ ଯିବା ସେଇଟା କେମିତି ଭଲ ୟୁଥ୍ମାନଙ୍କ ପାଇଁ କରିପାରିବା ଅସୁବିଧା କ'ଣ ଅଛି ଆପଣଙ୍କ ଗାଁରେ ଅସୁବିଧା କହିଲେ ଏବେ ବି ରୋଡ଼ ଅସୁବିଧା ଅଛି ଏବେ ଟାୱାର ନାହିଁ ଏବେ ଲାଇଟ୍ର ପ୍ରୋବ୍ଲେମ୍ ଅଛି ସବୁ ବହୁତ କିଛି ଅସୁବିଧା ଅଛି ଲୋକ ସ୍କୁଲ ନାହିଁ ସ୍କୁଲ ପଢ଼ି ପାରୁନାହାନ୍ତି ସବୁ ବହୁତ କିଛି ଅଛି ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ଜାଣିବାକୁ ଚାହିଁବି ବର୍ତ୍ତମାନ ହକିକୁ ବର୍ତ୍ତମାନ ରାଜ୍ୟ ସରକାର ଯେଉଁଭଳି ଭାବରେ ପ୍ରମୋଟ୍ କରୁଛନ୍ତି ସୁନ୍ଦରଗଡ଼ରେ ଗୋଟେ ଷ୍ଟାଡିୟମ୍ କରାଗଲା ଏସବୁକୁ ଆପଣ କେମିତି ଦେଖୁଛନ୍ତି ବାସ୍ତବିକ ଏ ପ୍ରମୋସନ୍ କରିବା ଏବଂ ଏ ଯେଉଁ ହକି ନାଁରେ ଷ୍ଟାଡିୟମ୍ କରି ଡେଭଲପମେଣ୍ଟ କରିବା ଏହା କ'ଣ ପ୍ରକୃତ ଯଥାର୍ଥ କି ଯେ ଓଡ଼ିଶାର ଗ୍ରାଉଣ୍ଡ ରିଆଲିଟିରେ ଯେଉଁ ପ୍ରକୃତ ଖେଳାଳି ଅଛନ୍ତି ତାଙ୍କୁ ଠିକ୍ ଭାବରେ ବାହାରକୁ ଆଣି ତାଙ୍କୁ ଖେଳ ପାଇଁ ସୁଯୋଗ ଦେଇପାରିବା ବିଲକୁଲ ବିଲକୁଲ ଆମର ଓଡ଼ିଶା ଯାହା କରୁଛନ୍ତି ବହୁତ ଭଲ କରୁଛନ୍ତି ଷ୍ଟାଡିୟମ୍ ଦେଇଛି ତ ଆମେ ଆଜି ହକି ଆକ୍ଚୁଆଲି ଆମ ଟାଇମ୍ରେ ତ ଅଷ୍ଟଟର୍ ନଥିଲା କିନ୍ତୁ ଆମେ ଆଜି ଦେଖୁଛୁ ଅଷ୍ଟଟର୍ ଅଛି ସେଇଟା କିନ୍ତୁ ଆମର ଯେଉଁ ଗ୍ରାସ୍ ରୁଟ୍ରୁ ଯେଉଁ ହକି ଅଛି ସେଇଟା ଆମେ ସୁନ୍ଦରଗଡ଼ ସେଇଟା ଭୁଲି ଯାଉଛୁ ଗ୍ରାସ୍ ରୁଟ୍ରୁ କେମିତି ଆମେ ବାହାର କରିପାରିବୁ ଗ୍ରାସ୍ ରୁଟ୍ରୁ ଆମେ ତ ଗ୍ରାସ୍ ରୁଟ୍ରୁ ବାହାର କରିକରି ଏଠି ଭଲ ପିଲା ଆଣିକରି ଏଠି ଦେଇଦେଉଛୁ ସେମାନେ ଖେଳୁଛୁ ସେମିତି ନାହିଁ ଗ୍ରାସ୍ ରୁଟ୍ରୁ ଗ୍ରାସ୍ ରୁଟ୍ରୁ ନ ଆଣିଲେ କେମିତି ପିଲା ବାହାରିବେ ଗ୍ରାସ୍ ରୁଟ୍ରୁ ଖେଳାଳି ନାଇଁ ନାଇଁ ବର୍ତ୍ତମାନ ଗ୍ରାସ୍ ରୁଟ୍ରୁ ବାହାରି ନାହାନ୍ତି ସେଥିପାଇଁ ମୁଁ ଏଇଟା ଭାବୁଛୁ କି ଭଲ ଏଇଟା କରିବା ପାଇଁ ଏକାଡେମୀ କିଛି କରିବା ପାଇଁ ଗ୍ରାସ୍ ରୁଟ୍ରୁ ଚିନ୍ତା କରୁଛୁ ଏଇଟା ନିହାତି ଭାବରେ ଆପଣ ଦେଖୁଥିଲେ ଆମ ସହିତ ଯୋଡ଼ି ହେଇଥିଲେ ପ୍ରବୋଧ ତିର୍କି ଏବଂ ଯାହା ସେ ପ୍ରତିକ୍ରିୟା ରଖୁଥିଲେ ଯେ ରାଜନୀତି ତାଙ୍କ ପାଇଁ ଚ୍ୟାଲେଞ୍ଜମୟ ହେବ ନିଶ୍ଚିତ ଭାବରେ କିନ୍ତୁ ସେ ତଲସରାରୁ ନିର୍ବାଚନ ଲଢ଼ିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ଗ୍ରାସ୍ ରୁଟ୍ରୁ ଖେଳାଳିଙ୍କୁ ଚୟନ କରାଯାଉନଥିବାର ସେ ଗୋଟେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବର୍ତ୍ତମାନ ଦେଖାଯାଉ ଯେ ପ୍ରବୋଧଙ୍କ ରାଜନୀତି ଭବିଷ୍ୟତ କ'ଣ ହେଉଛି ଏବଂ ଟିକେଟ୍ ପାଇଲା ପରେ ସେ କିଭଳି ଶାସକ ଦଳକୁ ସେଠି ଫାଇଟ୍ କରୁଛନ୍ତି ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତଙ୍କ ସହିତ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍